ଦେଶରେ ପ୍ରଥମ ହାତୀ ମୃତ୍ୟୁକୁ ନେଇ ସ୍ତବ୍ଧ ପୁରା ଦେଶ। ସବୁଠି ପ୍ରତିକ୍ରିୟା। କେରଳ ହାତୀ ହତ୍ୟା ମାମଲାରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏହାପରେ ମିଳିଛି ସରକାରଙ୍କ ପ୍ରତିଶ୍ରୁତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି ବର୍ତ୍ତି ପାରିବେନି ହତ୍ୟାକାରୀ, କୌଣସି ପରିସ୍ଥିତିରେ ଦିଆଯିବ ନାହିଁ କ୍ଷମା। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୋଷୀଙ୍କୁ ଧରିବା ପାଇଁ ଉଦ୍ୟମ ଜୋରଦାର ହୋଇଛି। ମାମଲାକୁ କେନ୍ଦ୍ର ସରକାର ଅତ୍ୟନ୍ତ ଗୁରୁତ୍ୱର ସହ ନେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ହାତୀକୁ ବିସ୍ଫୋରକ ଭର୍ତ୍ତି ଖାଦ୍ୟ ଦେବା ଏବଂ ହତ୍ୟା କରିବା ଭାରତୀୟ ସଂସ୍କୃତି ନୁହେଁ ବୋଲି ସେ କହିଛନ୍ତି। ଗତ ସପ୍ତାହରେ ସୋସିଆଲ ମିଡିଆରେ ହଠାତ୍ ଭାଇରାଲ ହେବାରେ ଲାଗିଥିଲା ମାନବିକତାକୁ ହତ୍ୟା କଲା ଭଳି ଏକ ଚିତ୍ର। ଘଟଣାଟି କିଛି ଏମିତି ଥିଲା। ଖାଦ୍ୟ ଅନ୍ୱେଷଣରେ ଏକ ହାତୀ ପାଲକଡ଼ ଜଙ୍ଗଲ ନିକଟ ଗାଁକୁ ପଶି ଆସିଥିଲା। ହେଲେ ବିଡ଼ମ୍ବନା, ଗାଁ ଦୁଆରେ ହାତୀ ପାଇଁ ମୃତ୍ୟୁର ନାଗଫାସ ବିଛାଇ ରଖିଥିଲେ କିଛି ଦୁର୍ବୃତ୍ତ। ସପୁରୀ ଭିତରେ ବିସ୍ଫୋରକ ପୁରାଇ ହାତୀକୁ ଖୋରାକ ଦେବା ପାଇଁ କରାଯାଇଥିଲା ପ୍ଲାନ। ଆଉ ବିଚରା ହାତୀ ଖାଦ୍ୟ ଲୋଭରେ ବିସ୍ଫୋରକ ଭର୍ତ୍ତି ସପୁରୀକୁ ଉଠାଇ ନେଇ ଖାଇଥିଲା। ଆଉ ତାପରେ ବିସ୍ଫୋରଣରେ ଗୁରୁତର ଆଘାତ ଲାଗିଥିଲା ହାତୀର ପାଟି ଓ ଜିଭରେ। 3-4 ଦିନ ଗଭୀର ଯନ୍ତ୍ରଣାରେ ଛଟପଟ ହେବା ପରେ ହାତୀଟି ଜଙ୍ଗଲରେ ଥିବା ନଦୀ ଭିତରେ ପଶିଯାଇଥିଲା। ଆଉ ସେଠାରେ 3 ଦିନ କାଳ ଠିଆ ହେବା ପରେ ଯନ୍ତ୍ରଣାରେ ଶେଷରେ ମୃତ୍ୟୁ ଘଟିଥିଲା ହାତୀର। ସବୁଠାରୁ ଦୁଃଖର ବିଷୟ, ହାତୀଟି ଗର୍ଭବତୀ ଥିଲା। Now, Mallappuram is a very famous for incidents like this. It is the most violent district in the whole of India. It is not only the killing of elephants that Mallappuram is famous for. It is also, for instance, they will go and throw their panchayats. They will throw poison at random on the road so that 300-400 birds and dogs die at one time. They will hit women. There have been political conflicts in which they have cut off people's arms. It is an extremely violent ହତ୍ୟା ଅଭିଯୋଗରେ ଜଙ୍ଗଲ ବିଭାଗ ଏପର୍ଯ୍ୟନ୍ତ ଗୁପ୍ତ ଭାବେ କିଛି ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ପୁରା ଘଟଣାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଇଥିଲା। ତେବେ ଭାରତରେ ପ୍ରଥମ ଥର ପାଇଁ ଏପରି ଅମାନବୀୟ ପଶୁ ହତ୍ୟା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।